ଆସନ୍ତାକାଲି ଠୁ 5,000 ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଓଡ଼ିଶା ଅଗ୍ନିଶମ କର୍ମଚାରୀ ସଂଘ ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପଦୋନ୍ନତି ଏବଂ ଦରମା ବୃଦ୍ଧି ଦାବିରେ ସଂଘ ଏହି ନିଷ୍ପତ୍ତି ନେଇଛି। ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀଙ୍କର 13ଟି ପଦବୀ ସ୍ତରରୁ 11ଟି ସ୍ତରରେ ଓଡ଼ିଶା ପୋଲିସ କର୍ମଚାରୀମାନଙ୍କ ଭଳି ସମାନ ଦରମା ରହିଛି, କିନ୍ତୁ 2ଟି ସ୍ତରରେ କର୍ମଚାରୀମାନେ ନିଜ ସ୍ତରରେ କମ୍ ଦରମା ମିଳୁଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଗତବର୍ଷ ଡିସେମ୍ବର 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଛନ୍ତି କର୍ମଚାରୀ। ଚଳିତ ବର୍ଷ ଜାନୁଆରୀ 22ରୁ କର୍ମଚାରୀମାନେ ସପରିବାର ଏକ ବେଳା ଖାଦ୍ୟ ଗ୍ରହଣ କରି ଏବଂ ଏକ ବେଳା ଉପାସ ରହି ସରକାରୀ କାର୍ଯ୍ୟ କରିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ଆଶ୍ୱାସନା ମିଳିପାରିନି। ପ୍ରେସମିଟ୍ରେ ଆମର ପ୍ରମୁଖ ଦାବି ହେଉଛି ଓଡ଼ିଶା ପୋଲିସ ସହିତ ସମାନ ଦରମା, ସମାନ ଭତ୍ତା, ସମାନ ଲେବୁଲ। ଦ୍ୱିତୀୟ ଦାବି ହେଉଛି ଆମେ କର୍ମଚାରୀ ସଂଘର ପଞ୍ଜୀକରଣ, ସରକାରୀ ପଞ୍ଜୀକରଣ ଚାହୁଁଛୁ। ଏଇଟା 2ଟି ଦାବି ଆମର ପ୍ରମୁଖ 2ଟି ଦାବି। ତେଣୁ ଆମେ ଡିସେମ୍ବର 11ରୁ ଆମେ କଳା ବ୍ୟାଚରେ ଥିଲୁ, ଜାନୁଆରୀ 22ରେ ମଧ୍ୟ ଏକଭଳି ଉପବାସରେ କାର୍ଯ୍ୟ କରୁଛୁ, ସରକାରୀ କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆମେ 21-2ରୁ ଯଦି ସରକାର ତା ପୂର୍ବରୁ ଆମ କଥା ନ ବୁଝନ୍ତି ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବୁ, କୌଣସି ସରକାରୀ କାର୍ଯ୍ୟ କରିବୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।